କାଲି ରାତିରେ ଝିଅକୁ ଟ୍ୟୁସନ୍ ଧରି ଫେରିବା ରାସ୍ତାରେ ହଠାତ୍ ଝିପ୍ ଝିପ୍ ବର୍ଷାରେ ଜଣେ ମାଉସୀଙ୍କ ଉପରେ ନଜର ପଡ଼ିଗଲା। ସେ ଏଇ ନୂଆ ଜିନିଷଟିକୁ ଧରିକି ବସିଥିଲେ। ମିଷ୍ଟର ହଠାତ୍ ଗାଡ଼ିରୁ ଓହ୍ଲେଇ ପଡ଼ି ମାଉସୀଙ୍କ ପାଖକୁ ଗଲେ ଆଉ ପଚାରିଲେ, "ମାଉସୀ, କେତେ ଟଙ୍କା ଏହାର ଦାମ?" ମାଉସୀ କହିଲେ, "ବର୍ଷା ତ ହେଉଛି, କେହି ଆସୁନାହାନ୍ତି। ଏହାର ଦାମ 60 ଟଙ୍କା ବାପା, ତୁ 50 ଟଙ୍କା ଦେଇ ନେଇଯା।" ସ୍ୱାମୀ କହିଲେ, "ନା ମାଉସୀ, କିଛି ଅସୁବିଧା ନାହିଁ। ତମେ ତୁମର 60 ଟଙ୍କା ନିଅ। କାହିଁକି ନା ଏ ଜିନିଷ ଆଉ ଦେଖିବାକୁ ମିଳୁନି। ଆକୁ ଦେଖିକି ମୋ ସ୍ମୃତି, ପିଲାଦିନର ସ୍ମୃତି ପୁରା ତାଜା ହେଇଗଲା। ମୋ ଜେଜେମା ଏଥିରେ କେତେ ସୁନ୍ଦର ପିଠା ମୋତେ ତିଆରି କରି ଦେଉଥିଲା। ଆଉ ମୁଁ ପିଲାମାନଙ୍କୁ ମୁଁ ଏଇଟା ଜଣେଇବି, ଏ ଜିନିଷଟା କ'ଣ ବୋଲିକିରି। ଆଉ ଏଇସବୁ ଜିନିଷ ଆଉ କିଛି ଦିନ ପରେ ପୁରା ଲୋପ ପାଇଯିବ। ଆମେ ଯେତେବେଳେ ପିଲାଦିନେ ବହୁତ ତାଳ ଗଛ ଥିଲା, ଯାହାଫଳରେ କି ଏତେ ବିଜୁଳିରେ ଲୋକମାନଙ୍କର ମୃତ୍ୟୁ ହେଉନଥିଲା। ଆଉ ଏବେ ତ ତାଳ ଗଛ ସବୁ ଲୋପ ପାଇଗଲାଣି। ସରକାର ଏବେ ସମସ୍ତଙ୍କୁ କହୁଛନ୍ତି ଯେ ତାଳ ଗଛ ଲଗେଇବା ପାଇଁ। ଆଉ ଏବେ ଧୀରେ ଧୀରେ ଏଇସବୁ ଜିନିଷ ଆଉ ଜାଣିପାରିବେନି। ମୁଁ ବି ଦୀର୍ଘ 20-25 ବର୍ଷ ପରେ ଏ ଜିନିଷ ମୁଁ ଦେଖିବାକୁ ପାଇଲି। ଆଉ ମୁଁ ୟାକୁ ନେବି, ମୋ ପିଲାମାନେ ବି ୟାକୁ ଦେଖିବେ, ୟା ବିଷୟରେ ଜାଣିବେ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁଠି ବି ଯଦି ବି ସୁଯୋଗ ପାଉଛନ୍ତି, ତାହେଲେ ତାଳ ଗଛ ଲଗାନ୍ତୁ। ଆଉ ବି ଗୋଟିଏ ଜିନିଷ ଆମକୁ ସେଇ ମାର୍କେଟରେ ମିଳିଲା। ଏଇଟା କ'ଣ, ଆର ଖାଇଲେ କ'ଣ ଶରୀର ପାଇଁ କି ଉପକାର ମିଳେ, ଏଇଟା କ'ଣ, କମେଣ୍ଟ କରି ଜଣେଇବେ।